Hello friends, good morning, welcome to my mini blog. ଚାଲନ୍ତୁ ଆଜି ଯିବା ପଛପଟ ରାସ୍ତା ଦେଇ ବାରି ଭିତରକୁ ଲଗାଯାଇଥିବା କୋଶଳା ଶାଗକୁ ଆଣି ଶାଗ ରାଇତା କରିବା। ଚାଲନ୍ତୁ ଯିବା, ଏଇପଟ ଦେଇ ଯିବା। ଏଇପଟେ ହେଉଛି ଆମ ବାରିର ପଛପଟ ରାସ୍ତା। ଏଇବାଟେ ବେଶୀ ଯିବା ଆସିବା ଆମେ କରୁନା, ବେଳେବେଳେ ଯିବା ଆସିବା କରୁ ଏଇପଟେ। ଆଉ ଏଇଟା ହେଉଛି ଆମ ବାରି ଦେଖନ୍ତୁ। ଆଉ ଏଇଠି ଯେଉଁ ଲଗା ହେଇଛି ଗଛ ସବୁ ଏଗୁଡ଼ା। ମୁଁ ଗଲି ତୋଳିବା ପାଇଁ, ମୋବାଇଲ ଦେଇଦେଲି ଆମ ଝିଅକୁ। ତ ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ସବୁ ଶାଗ ଗଛ ହେଇଛି, ଏଠୁ ମୁଁ ତୋଳୁଥିଲି, କିନ୍ତୁ ସେପଟ ବାପା ମନା କରିଛନ୍ତି କି ନାଇଁ ସେଟା ତୋଳନା, ଆଉ ସେକଡ଼େ ଯେଉଁ ଶାଗ ହେଇଛି ସେଠୁ ଅଧା ତୋଳିକି ନିଆଯାଇଛି, ଆଉ ତୁମେ ନେଇଯାଅ। ତାପରେ ମୁଁ ଏକଡ଼େ ତୋଳୁ ତୋଳୁ ପଛେ ପଛେ ଆସିକି ହେଲାଣି ମୋ ବାୟାଣୀ। ସିଏ ଆସିକି ଶାଗ ତୋଳୁଛି। ଦେଖନ୍ତୁ କିପରି ସେ ଶାଗ ତୋଳୁନି, ଶାଗକୁ ଛିଣ୍ଡଉଛି। ଆଉ ବାଛିବାକୁ ପଡ଼ିବନି, ସିଧା ନେଇକି ଡାଇରେକ୍ଟ କାଟିବେ, କାଟିକି ଭାଜିବେ। ତ ଏତିକି ଶାଗ ମୁଁ ସବୁ ଓପାଡ଼ିଲି। ତାପରେ ଦେଖନ୍ତୁ, ଆଉ ଏତିକି ସବୁ ଅଛି ଶାଗ। ଅଧା ଲୋକଙ୍କୁ ଦେଇଦେଲୁଣି, ଆଉ ଯାହା ନେଇକି ଖାଉଛୁ ଆଉ। ତ ଚାଲନ୍ତୁ ଆମ ଶାଗ ରାଇତା କରିବା। ତେଲ ଫୁଟଣ ପକାଇ ପିଆଜ ପକାଇଦେବେ। କଟା ଯାଇଥିବା ଆଳୁ, ସାରୁ, ବାଇଗଣକୁ ପିଆଜ ପାଚିଗଲା ପରେ ପକାଇଦେବା। ପକାଇ ସାରିଲା ପରେ କିଛି ସମୟ ଭାଜିବା। ଏମିତି ଭାଜିବା ଯେପରି ସାରୁର ନାଳୁଆ ଅଂଶ ଟିକେ କମିଯିବ। କିଛି ସମୟ ଭାଜିଲା ପରେ କଟା ଯାଇଥିବା ଶାଗକୁ ସେଥିରେ ଆଡ଼୍ କରିଦେବା। କିଛି ସମୟ ଭାଜିଲା ପରେ କଟା ଯାଇଥିବା ଶାଗକୁ ସେଥିରେ ପକାଇଦେବା। ଶାଗଟିକୁ ଟିକେ ଝାଉଁଳି ଗଲେ ତାପରେ ବଟା ଯାଇଥିବା ସୋରିଷ, ରସୁଣ, ଲଙ୍କାକୁ ସେଥିରେ ପକାଇଦେବା। ପକାଇ ଦେଇ କିଛି ସମୟ ଭାଜିଦେବା। ଭାଜି ସାରି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଆପଣମାନେ ଏଥିରେ ବଡ଼ି ବି ଆଡ଼୍ କରିପାରିବେ। ତ ଯେହେତୁ ମୁଁ ବଡ଼ି ପକାଇନି, ଆପଣମାନେ ପକାଇ ପାରିବେ। କିଛି ସମୟ ଭାଜିଦେବା। ଭାଜି ସାରିଲା ପରେ କିଛି ପାଣି ଦେଇଦେବା। ତାପରେ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ଦେଇ କିଛି ସମୟ ଫୁଟିଲା ପରେ ଏପରି ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଶାଗ ରାଇତା। ଦେଖନ୍ତୁ, ଏହିପରି ହେଇଯିବ।